ଓଡ଼ିଶାକୁ କ୍ରମାଗତ ଭାବେ ଅବହେଳା କରିଆସୁଛି ରେଳ ବିଭାଗ। ଓଡ଼ିଶାର ଖଣିଜ ସମ୍ପଦ ଲୁଟ କରିବା ପାଇଁ ବ୍ରିଟିଶ ଦ୍ୱାରା ଓଡ଼ିଶାରେ ରେଳ ଚଳାଚଳ ଆରମ୍ଭ କରାଯାଇଥିଲା। ଠିକ ସେହି ମାନସିକତାରେ ଆଜି ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ଏହି ଆଧାରରେ ସ୍ୱାଧୀନତା ପରଠାରୁ ଓଡ଼ିଶାରେ କେବଳ ପାଞ୍ଚଟି ରେଳ ଲାଇନ କାର୍ଯ୍ୟକାରୀ କରୁଛି। କଟକ ପାରାଦୀପ 83 କିଲୋମିଟର, ତାଳଚେର ସମ୍ବଲପୁର 174 କିଲୋମିଟର, କୋରାପୁଟ ରାୟଗଡ଼ା 164 କିଲୋମିଟର, ଦୈତାରୀ ବଂଶପାଣି 155 କିଲୋମିଟର ଏବଂ ଲାଞ୍ଜିଗଡ଼ ରୋଡ୍ ଜୁନାଗଡ଼ 56 କିଲୋମିଟର। ଯେତେବେଳେ ଦେଶ ହୀରକ ଜୟନ୍ତୀ ପାଳନ କରିବାକୁ ପ୍ରସ୍ତୁତ ହେଉଛି, ଠିକ୍ ସେହି ସମୟରେ ଓଡ଼ିଶାର 7ଟି ଜିଲ୍ଲା ଯଥା ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଦେଓଗଡ଼ରେ ରେଳ ସଂଯୋଗ ନାହିଁ। ସମ୍ବିଧାନ ଅନୁସାରେ ରେଳ ବିଭାଗ ହେଉଛି କେନ୍ଦ୍ର ସରକାରଙ୍କ ଏବଂ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି କେନ୍ଦ୍ରର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ରହିଛି ଯେ ସବୁ ଜିଲ୍ଲାକୁ ରେଳ ସଂଯୋଗ ହେଉ, ସେଥିପାଇଁ ସେ କେନ୍ଦ୍ରର ସହଯୋଗ ସହଭାଗିତାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ ଆଗକୁ ଆସିଛନ୍ତି। ଅନେକ ସମୟରେ ଏହା ଅର୍ଥନୈତିକ ଚାପ ସୃଷ୍ଟି କରୁଥିଲେ ମଧ୍ୟ ରେଳ ଭିତ୍ତିଭୂମି ବିକାଶ ପାଇଁ ଋଣ କରିଛନ୍ତି ସେ। ପୂର୍ବଦେୟକୁ ନେଇ ଛାତି ପିଡ଼ୁଥିବା କେନ୍ଦ୍ର ସରକାର ଦୟାକରି କହିବେ କି ବିଗତ 6 ବର୍ଷ ମଧ୍ୟରେ ବିନା ରାଜ୍ୟ ସରକାରଙ୍କ ଟଙ୍କାରେ କେତୋଟି ପ୍ରକଳ୍ପ ଓଡ଼ିଶାକୁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଟିଭି।